ଯାହା ବି ହେଉଛି ନିଜର ଭଲ ପାଇଁ ଗୋଟିଏ ଗପ ମାଧ୍ୟମରେ ଆଜି ଆମେ ଜାଣିବା। Hi, this is Krishna Charan, welcome to my channel ଆଜିର ଦୁନିଆ, analysis for reality of life. ଥରେ ରାଜା ଏବଂ ମନ୍ତ୍ରୀ ଜଙ୍ଗଲରେ ଶିକାର କରିବା ପାଇଁ ଯାଇଥିଲେ। ସେଇ ଶିକାରରେ ରାଜାଙ୍କର ଆଙ୍ଗୁଠି କାଟି ହୋଇଯାଇଥିଲା। ଆଙ୍ଗୁଠି କାଟି ହୋଇଯିବା ଦ୍ୱାରା ରାଜା ଦୁଃଖରେ ଥିଲେ। ସେହି ସମୟରେ ମନ୍ତ୍ରୀ ଯାହା ବି ହେଲା ଭଲ ପାଇଁ, କାହିଁକି ମହାରାଜ ଦୁଃଖ କରୁଛ ବୋଲି କହୁଥିଲେ। ମନ୍ତ୍ରୀ କହିଥିବା କଥା ଶୁଣି ରାଜା କ୍ରୋଧିତ ହୋଇ ମନ୍ତ୍ରୀକୁ ବନ୍ଦୀ କରିଦେଇଥିଲେ। ରାଜା କେତେଦିନ ପରେ ପୁଣି ପ୍ରଜାମାନଙ୍କ ସହିତ ଜଙ୍ଗଲକୁ ଶିକାର ପାଇଁ ଯାଇଥିଲେ। ସେଠାରେ ଜଙ୍ଗଲରେ ଥିବା ଆଦିବାସୀମାନେ ରାଜାଙ୍କୁ ବନ୍ଦୀ କରିଦେଇଥିଲେ। ସେହିଦିନ ସେମାନଙ୍କର କୌଣସି ପର୍ବ ଥିଲା, ଯେଉଁଥିରେ ମଣିଷର ବଳିଦାନ ଦେବା ପାଇଁ ଥିଲା। ପର୍ବ ଅନୁସାରେ ଏକ ସୁସ୍ଥ ଏବଂ ଶାରୀରିକ ସବଳ ଲୋକଙ୍କୁ ବଳିଦାନ ଦେବାର ଥିଲା। ଯେବେ ରାଜାଙ୍କୁ ବଳିଦାନ ଦେଉଥିଲେ, ତାଙ୍କର ଗୋଟିଏ ଆଙ୍ଗୁଠି ନଥିବା ଦେଖି ତାଙ୍କର ପର୍ବ ବଳିଦାନ ଅନୁସାରେ ଆଙ୍ଗୁଠି ନଥିବା ଯୋଗୁଁ ରାଜାଙ୍କୁ ବନ୍ଦୀମୁକ୍ତ କରିଥିଲେ। ରାଜା ଯେବେ ରାଜମହଲକୁ ଫେରି ପରେ ମନ୍ତ୍ରୀଙ୍କର କଥାକୁ ମନେ ପକାଇ ମନ୍ତ୍ରୀଙ୍କର ବନ୍ଦୀକୁ ମୁକ୍ତି କରିଥିଲେ। ସେଠାରେ ମନ୍ତ୍ରୀ ନିକଟରେ ସେଇ ଘଟଣାକୁ ନେଇ କହିଥିଲେ। ମନ୍ତ୍ରୀ ପୁଣି ଯାହା ବି ହେଇଛି ଭଲ ପାଇଁ ବୋଲି ରାଜାଙ୍କୁ କହିଥିଲେ। ଏହି କହିବାର ମନ୍ତ୍ରୀର ହୃଦୟ ଏହା ମନ୍ତ୍ରୀ ବନ୍ଦୀ ନ କରିଥାନ୍ତେ, ସେଇ ଘଟଣାସ୍ଥଳରେ ମନ୍ତ୍ରୀ ବି ରାଜାଙ୍କ ସହିତ ଉପସ୍ଥିତ ରହିଥାନ୍ତେ। ରାଜାଙ୍କର ଆଙ୍ଗୁଠି ନଥିବା ଯୋଗୁଁ ରାଜାଙ୍କୁ ବଳି ମୁକ୍ତି କରିଥିଲେ, କିନ୍ତୁ ମନ୍ତ୍ରୀର ସବୁ ଅଙ୍ଗ ଥିବା ଯୋଗୁଁ ସେ ଆଦିବାସୀମାନେ ମନ୍ତ୍ରୀକୁ ବଳି ଦେଇଥାନ୍ତି। ତେଣୁକରି ମନ୍ତ୍ରୀର ବନ୍ଦୀ ଥିବା ବି ଏକ ପ୍ରକାର ମନ୍ତ୍ରୀ ପାଇଁ ଭଲ ଏବଂ ଯେପରିକି ପ୍ରଥମ ଘଟଣାରେ ରାଜାଙ୍କର ଆଙ୍ଗୁଠି କଟି ଯାଇଥିଲା, ତାହା ବି ରାଜାଙ୍କ ପାଇଁ ଭଲ। ତାହା ଦ୍ୱାରା ରାଜାଙ୍କୁ ବଳି ମୁକ୍ତି କରିଥିଲେ। ଏହି କାହାଣୀରେ ଶିଖିବା ଏହା, ଯାହା ବି ହେବ ମଣିଷ ହିତ ପାଇଁ। ସେହି ମୁହୂର୍ତ୍ତରେ ନିଜର ଦୁଃଖର କାରଣ ହୋଇପାରେ, କିନ୍ତୁ ସମୟର ପରିବର୍ତ୍ତନ ଅନୁସାରେ ତାହା ଦିନେ ଆସେ ଭଲ ହୋଇଥାଏ। ଆପଣମାନଙ୍କର ସବସ୍କ୍ରାଇବ୍ ଏବଂ କମେଣ୍ଟସ୍ ମୋତେ ନୂଆ ନୂଆ ଭିଡ଼ିଓ କରିବା ପାଇଁ ଇଚ୍ଛା ହୁଏ। Please do subscribe and comments. Thanks for watching my video. Jay Hind.